ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଶାବାରୀ ଗ୍ରାମର କୈଳାସ ସିଟ୍ ଗାଁ ସ୍କୁଲରେ ପାଠ ପଢ଼ୁଥିବା ବେଳେ ବାପା ସ୍ୱର୍ଗତ ଉତ୍ସବ ସିଟଙ୍କ ସହିତ ଜମିରେ ପାଣି ମଡ଼ାଇବାକୁ ଯାଉଥିଲେ। 10ମ ଶ୍ରେଣୀରୁ ପାଠପଢ଼ାରେ ଡୋରି ବାନ୍ଧି ହେଲା। ପ୍ରାୟ 12 ବର୍ଷ ହେଲା ସେ କୃଷିକୁ ନିଜର ବୃତ୍ତି ଓ ବ୍ରତ ଭାବରେ ଆଦରି ନେଇଛନ୍ତି। ନିଜର ପୈତୃକ ଜମି ସହିତ କେତେକ ପଡ଼ୋଶୀଙ୍କ ଜମିକୁ ସେ ଲିଜରେ ନେଇ ଶ୍ରୀବଣରେ ଧାନ ଚାଷ କରିବା ସହିତ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଏହା ସାଙ୍ଗକୁ ବିଭିନ୍ନ ପରିବା ନିମନ୍ତେ ଶଙ୍କର ଜାତୀୟ ଚାରା ପ୍ରସ୍ତୁତ ଓ ବିତରଣ କରି ସେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଚଳିତ ବର୍ଷ ସେ ଏକ ଧାରାରେ 10 ଏକର ଜମିରୁ କେବଳ ଶ୍ରୀବଳାରେ 5 ଏକର ଧାନ ଚାଷ କରିଥିବା ସହିତ 1 ଏକର ବିଲରେ ଫୁଲ ଓ ବନ୍ଧାକୋବି ଚାଷ କରିଛନ୍ତି। ଏଥିରୁ ସେ 150 କୁଇଣ୍ଟାଲ ଧାନ ବିକ୍ରି କରି ସେଥିରୁ 1,65,000 ଟଙ୍କା ଓ କୋବିରୁ 50,000 ଟଙ୍କା ଲାଭବାନ ହୋଇଛନ୍ତି। ସେହିପରି ଧାନ ଅମଳ କରି ବିହନ 2 ମାଣ, କଲରା 2 ମାଣ, ବାଇଗଣ 4 ମାଣ, ଜହ୍ନି ମାଣେ, ଭେଣ୍ଡି 2 ମାଣ ଜମିରେ ଚାଷ କରିଛନ୍ତି। ଏଥିରୁ ସେ ସପ୍ତାହରେ 2 ଥର 4 କୁଇଣ୍ଟାଲ ଲେଖାଏଁ କଲରା ଏବଂ ପ୍ରତିଦିନ 2 କୁଇଣ୍ଟାଲ ବାଇଗଣ, 1 କୁଇଣ୍ଟାଲ ଭେଣ୍ଡି ଓ ଜହ୍ନି ବିହନ ପ୍ରାୟ 2 କୁଇଣ୍ଟାଲ ଅମଳ କରି ସ୍ଥାନୀୟ ବଜାରରେ ବିକ୍ରି ପାଇଁ ଉପଲବ୍ଧ କରାଇଥାନ୍ତି। ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ପରେ ସେ ବର୍ଷରୁ 7ରୁ 8 ଲକ୍ଷ ଉପାର୍ଜନ କରୁଥିବା ପ୍ରକାଶ କରିଛନ୍ତି। ଜଳସେଚନ ନିମନ୍ତେ ତାଙ୍କୁ ଆଉ ପାରମ୍ପରିକ ତେଣ୍ଡା ନଳ ମାରିବାକୁ ପଡ଼ୁନାହିଁ। ସେ ସରକାରଙ୍କଠାରୁ ଆର୍ଥିକ ସହାୟତାରେ ହାସଲ କରିଥିବା 2ଟି ବୋରୱେଲ, 2ଟି ଖୋଲା କୂଅ ସିଞ୍ଚନ ପ୍ରଣାଳୀ ତାଙ୍କୁ ବେଶ୍ ସହାୟକ ହୋଇଛି। ଚଳିତ ବର୍ଷ ତାଙ୍କୁ ଶଙ୍କର ଜାତୀୟ ପନିପରିବା ଚାଷ ନିମନ୍ତେ 16,000 ଟଙ୍କା ପ୍ରଶାସନ ରାଶି ମଞ୍ଜୁର ହୋଇଥିବା ସରକାରୀ କୃଷି ଅଧିକାରୀ ଅଜିତ କୁମାର ନାୟକ ସୂଚନା ଦେଇଛନ୍ତି। କୈଳାସଙ୍କ ସହିତ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ, 2 ପୁଅ ଗଣେଶ ଓ ପପନ ସମ୍ପର୍କୀୟ ସୀମାଞ୍ଚଳ କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି। ଏତବ୍ୟତୀତ ସେ 15ରୁ 20 ଜଣ ମହିଳା ଓ ପୁରୁଷଙ୍କୁ ନିଯୁକ୍ତି ଦେଇଛନ୍ତି। 2006ରେ ଭାରତ ସରକାର ନ୍ୟାସନାଲ ପ୍ରଡକ୍ଟିଭିଟି କାଉନସିଲ ତରଫରୁ ତାଙ୍କୁ ଗ୍ରାମୀଣ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ପ୍ରମାଣପତ୍ର ପ୍ରଦାନ କରାଯାଇଛି।